ଗାଁ ବ୍ଲକର ଥାନାପଡ଼ା ଛକ ନିକଟସ୍ଥ ପୋଷ୍ଟ ଅଫିସ ପାଖରେ ଥିବା ନ୍ୟୁ ମା ମଙ୍ଗଳା ଜୁଏଲର୍ସର ସୁନା ଦୋକାନୀ ରୋହିତ ବର୍ମାଙ୍କୁ ମାର୍ଚ୍ଚ ଏକ ତାରିଖରେ ସ୍ପଷ୍ଟ ଦିବାଲୋକରେ ଆତଦାୟୀମାନେ ଗୁଳି ମାରି ହତ୍ୟାକାଣ୍ଡକୁ ନେଇ ବ୍ୟବସାୟୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଣୁ ବ୍ୟବସାୟୀଙ୍କ ସହିତ ସ୍ଥାନୀୟ ଜନସାଧାରଣ ବଡ଼ଗାଁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନିଶ୍ଚିତ ତିନି ଦିନ ଭିତରେ ଆତଦାୟୀମାନଙ୍କୁ ଗିରଫ କରନ୍ତୁ, ନଚେତ ବ୍ୟବସାୟୀଗଣ ଓ ଜନସାଧାରଣ ଗଣତାନ୍ତ୍ରିକ ପଦ୍ଧତିରେ ଏହାକୁ ପ୍ରତିବାଦ କରି ଦୋକାନ ବଜେଟ୍ ବନ୍ଦ କରି ଧାରଣା ଆନ୍ଦୋଳନ କରିବା ପାଇଁ ବଡ଼ଗାଁ ଥାନା ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି। ସେ ଡବ୍ଲୁ ଆମର ଦୋକାନୀ ବାଲା ସେ ରାସନ ଦୋକାନ କରନ୍ତୁ, ତାଙ୍କର ତାକେ ବି ଏନ୍ତା ହେଇଥିଲା, ଅଳ୍ପ ବର୍ଷେ ତଳେ ପଡ଼ିଗଲେ ତାହାର ବି ମର୍ଡର ହେଇଯାଇଥିଲା। ଇ ପିଲାକେ ଇ ତାଙ୍କର ଗୋଟେ ବଡ ଘଟଣା, ତାପରେ ଏ ବଢା ବର୍ଷେ କେତେ ବର୍ଷ ହେଇଛି, ତାପରେ ଦୋକାନ ବାଲା ତାପରେ ତାଙ୍କର ମୋବାଇଲ ଦୋକାନ ମୋବାଇଲ ସାମାନ ନି ମିଳିଲା ଗିଆ ଡର ହେଇଗଲାନି, ଦେଢ଼ ବରଷ ହେଇଗଲା, ଏଥର ଭାଇ ରହିଥିଲା, ଭାଇ ବେଲେ ବହୁତ ଲାଗଲୁ, ତାପରେ ଏତାର ଚୋରି ହେଲା, ଏଟା ବରାବର ଲାଗି ରହୁଛେ ସାର। ଆମର ଦାବି ହେଲା ଆଜ୍ଞା ଏତେ ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା ପୁରା କଡ଼ାକଡ଼ି ବଡ଼ଗାଁ ପଞ୍ଚାୟତ ବଡ଼ିଆରେ ବସ୍ ଷ୍ଟାଣ୍ଡରେ କରାଯିବ, ଯାହାଦ୍ୱାରା କିଛି ସମାଜ ଗ୍ରାମୀଣ ଅସୁବିଧା ସୁବିଧା ଯେତିକି ଯୁବ ବ୍ୟବସାୟୀ ଅଛ, ତମେ ହ୍ୱାଟ୍ସଆପ୍ ଯେଉଁମାନେ ସବୁ ବ୍ୟବହାର କରୁଛ, ଗ୍ରୁପ ଫ୍ରୁପ ବନାଓ, ତାଦେହରେ ଆମ ମାନଙ୍କୁ ରଖ, ବିନା ଲୋକଙ୍କ ହେଲ୍ପରେ ଆମେ କରିପାରିବା ଦରକାର। ଆପଣମାନଙ୍କ ଯଦି ଦରକାର ପଡୁଛି, ଆପଣମାନଙ୍କ ଭିତରୁ ଯେତିକି ୟଙ୍ଗ ଅଛନ୍ତି ଭଲ୍ୟୁଣ୍ଟର ବାହାରିକି ଟିକେ ରାତିରେ ଇଫେକ୍ଟ ହେଲା, ଗୋଟେ ପୋଲିସ ତ ସବୁ କରିପାରିବ ନା? ନାଇଁ ପୋଲିସ କିଛି କରିପାରିବ ଠିକ, ଯେ ଆମ ବଡ଼ଗାଁରେ ଦଶଟା ପନ୍ଦରଟା ଘଟଣା ଘଟେ, ଗୋଟେ ତ ହେବାର କଥା ଆଜ୍ଞା, କାଲି ଦାରୁ ଜୁଆ ଖେଳ ଆସିଲୁ ବସିଲୁ ଯୋଗ କରୁ ବାରମ୍ବାର, ଗୋଟେ ପୋଲିସ ବି ଯାଇପାରିନି, ଧରି ବି ପାରିଲେନି ତାକୁ। ସେ କେସଟା ଯଦି ହୁଏ ତ ସେ ସମୟରେ ଯଦି ସମାଧାନ ହେଇଥାନ୍ତା କି ଧରିଥାନ୍ତା, ଆଜି ସେ ଘଟଣାଟା ହେଇନଥାନ୍ତା। ଯୁବ ବ୍ୟବସାୟ ଆଜ୍ଞା ସତେଇଶ ଏକୋଇଶ ବାଇଶ ବର୍ଷରେ ସାର୍, ରାତ କୋ ଗାର୍ଡ ବି ରହତେ ହେଁ ଦୁକାନ କେ ସାମ୍ନେ, ଲେକିନ୍ ଓ ସୋ ଜାତେ ହେଁ, ଉନ୍ ଲୋଗୋଁ କା ତୋ ରହନେ କା ମତଲବ ନହିଁ ହେ, ଓ ଜିସକେ ଦୁକାନ ମେ ହେ ଉସକେ ଆ ଚୋରି ନହିଁ ହୋଗା, ଲେକିନ୍ ମାର୍କେଟ କେ ଲିଏ ହେ ନା ଭାଇ, କହିଁ ବି ତ ହୋ ଜାଏ ତୋ ସୋ ଜାତେ ହେଁ। ଗୁରୁବାର ଦିନ ଆମେ ସବୁ ବ୍ୟବସ୍ଥା ବନ୍ଦ କରିକି ରାସ୍ତା ଜାମ୍ କରିଦେବୁ, ଦରକାର ନା ସଲ୍ୟୁସନ କରିବା ଦରକାର ନା, ରାସ୍ତା ଜାମ୍ କଲେ କଣ ତାର ଲାଭ କିଛି ଅଛି? ଏବେ ସ୍ପେଶାଲ ଗୋଟେ ଟିମ୍ ହେଇକି ବର୍ତ୍ତମାନ ବହୁତ କମ ସମୟ ଭିତରେ ନିଶ୍ଚିତ ଭାବରେ ବହୁତ କମ ସମୟ ଭିତରେ।
ବଡଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍ଗ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।